ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଇତିହାସ ରଚିବ ଭାରତ, କାହିଁକି ନା ଚନ୍ଦ୍ରରେ ନାଁ ଲେଖିବା ଯାଇ ଚନ୍ଦ୍ରଯାନ ଥ୍ରୀ। ତେବେ ଇଏ ଯେଉଁ ଦୃଶ୍ୟ, ଆମେ ବର୍ତ୍ତମାନ ଅଛୁ କେବଳ ଏହି ଚନ୍ଦ୍ରଯାନ ଥ୍ରୀର ସଫଳତା ପାଇଁ, ଅନେକ ଛାତ୍ରଛାତ୍ରୀ ଅନେକ ଲୋକଙ୍କ ମଧ୍ୟରେ ପ୍ରାର୍ଥନା ଯଜ୍ଞ ହୋମ ସବୁକିଛି ଚାଲୁଛି। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଇଏ ହେଲା ସ୍ଥିତି। ଇଏ କିସ୍ କଲେଜ ପରିସରର ଦୃଶ୍ୟ। ଏଠି ଛାତ୍ରଛାତ୍ରୀମାନେ, ହଜାର ହଜାର ଛାତ୍ରଛାତ୍ରୀ ପ୍ରାର୍ଥନା କରୁଛନ୍ତି, ହାତରେ ତିରଙ୍ଗା ପତାକା ଓ ପ୍ଲାକ୍ କାର୍ଡ଼ ଧରି, ଚନ୍ଦ୍ରଯାନ ଥ୍ରୀର ପ୍ଲାକ୍ କାର୍ଡ଼ ଧରି ପ୍ରାର୍ଥନା କରୁଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଯେ କିଛି ସମୟ ପରେ କିଭଳି ଭାବେ ଚନ୍ଦ୍ରଯାନ ଥ୍ରୀ ଯାଇ ଜହ୍ନରେ ତାର ନାଁ ଲେଖିବ, ତାକୁ ନେଇ ସେମାନଙ୍କର ଅନେକ ପ୍ରାର୍ଥନା ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି। ସେମାନଙ୍କ ପାର୍ଟିରେ ଓମ୍, କେତେବେଳେ ଓମ୍ର ନାରା ରହୁଛି, କେତେବେଳେ ଓମ୍ ମନ୍ତ୍ରଧ୍ୱନି ଇଏ କରୁଛନ୍ତି, ତ କେତେବେଳେ ପ୍ଲାକ୍ କାର୍ଡ଼ ଧରି ଖୁସିରେ ଚେଇଁ ଉଠୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଛାତ୍ରଙ୍କର। ତେବେ କିଛି ସମୟ ପରେ ଚନ୍ଦ୍ରଯାନ ଥ୍ରୀ ଯାଇକି ଉପରେ ନାଁ ଲେଖିବ କିଛି ଘଣ୍ଟା ପରେ, କେତେ ଉତ୍ସାହିତ ଅଛ, କେତେ ଶୁଭେଚ୍ଛା ଦେବାକୁ ଚାହୁଁଛ? ଆମେ ବହୁତ ଖୁସି କି ଭାରତ ଇଏ ଚନ୍ଦ୍ରଯାନ ତୃତୀୟ ଇଏ ଚନ୍ଦ୍ରପୃଷ୍ଠକୁ ଉଠାଇବା ପାଇଁ ଆମେ ସେଟା ବେଷ୍ଟ କହିବାକୁ ଚାହୁଁଛୁ। ଚନ୍ଦ୍ରଯାନ ଟୁ ବି ସେମିତି ଟିକେ ବିଫଳ ହେଇଥିଲା, କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ଚନ୍ଦ୍ରଯାନ ଥ୍ରୀ ଯାଇକି ଉପରେ ନାଁ ଲେଖିବ ତାର, ତାକୁ ନେଇକି ଆମର ଭାରତ ସବୁବେଳେ ଉପରେ ରହିଥିଲା, ଭାରତ ପୁରା ଭାରତବାସୀ ବି ଖୁସି ଅଛନ୍ତି, ତମେ କେତେ ଖୁସି? ଆମେ ବହୁତ ଖୁସି ହେଉଛୁ, ଏଇଟା ଏଇଟା ଲାଗି ଆମେ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହୁଁଛୁ ଏଇଟା ପାଇଁ। ତମେ କେମିତି କ'ଣ, କେତେ ଉତ୍ସାହିତ ଅଛ ଯାଇକି କିଛି ସମୟ ପରେ ଚନ୍ଦ୍ରଯାନ ଥ୍ରୀ ଉପରକୁ ଯିବ, ସଫ୍ଟ ଲ୍ୟାଣ୍ଡିଂ କରିବ, ତାକୁ ନେଇକି କ'ଣ କହିବ, କେତେ ଉତ୍ସାହିତ ଅଛ? ମୁଁ ବହୁତ ଖୁସି ଅଛି, ଭାରତର ଯେତେବେଳେ ଚନ୍ଦ୍ରଯାନ ଥ୍ରୀ ଯାଉଛି ପୃଥିବୀ, ସେତେବେଳେ ବହୁତ ଖୁସି ଲାଗୁଛି, କାହିଁକି ନା ଭାରତର ସକ୍ସେସ୍ ବୁଲେବାର ପଛରେ ରହିଛି ବହୁତ ଲୋକମାନଙ୍କର ସହାୟତା, ସେଥିପାଇଁ ମୁଁ କହୁଛି ସକ୍ସେସ୍ ବୁଲେଉ, ସେଥିପାଇଁ କହୁଛି। ନିହାତି ଭାବରେ ଇଏ ପିଲାଙ୍କ ଭିତରେ ଯେଉଁ ଖୁସି, ଯେଉଁ ଉତ୍ସାହ ସେମାନଙ୍କ ମଧ୍ୟରେ ଚନ୍ଦ୍ରଯାନ ଥ୍ରୀକୁ ନେଇ ଯେଉଁ ଉତ୍ସାହ, କାହିଁକି ନା ମହାକାଶ ବିଜ୍ଞାନରେ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛି ଭାରତ। ରୁଷ, ଆମେରିକା, ଚୀନ ପରେ ଏବେ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ଆଜି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନର ଅବତରଣ କରିବାକୁ ଯାଉଛି ଏବଂ ଏଇ ଯେଉଁ ଇଏକୁ ନେଇକି ପିଲାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା, ଦେଖନ୍ତୁ ହାତରେ ବଡ଼ ତିରଙ୍ଗା ପତାକା ରହିଛି ପିଲାଙ୍କୁ ନେଇ, ସେମାନେ ଚନ୍ଦ୍ରଯାନ ଥ୍ରୀକୁ ନେଇ ଯେଉଁ ଉତ୍ସାହ ଅଛନ୍ତି, ସେମାନଙ୍କ ହାତରେ ବଡ଼ ତିରଙ୍ଗା ପତାକା ଧରି ସେମାନେ ଭାରତକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଯେ ଆମେ ଭାରତ କେଉଁଥିରେ ବି କମ୍ ନୁହଁ, ଖାସ୍ କରି ମହାକାଶ ଇଏରେ ଭାରତ ଯେଉଁ ଉପଲବ୍ଧତା ହାସଲ କରିଛି ତାକୁ ନେଇ ମଧ୍ୟ ପିଲା ବହୁତ ଖୁସି ଅଛନ୍ତି। ଚନ୍ଦ୍ରଯାନ ଥ୍ରୀ ଟିକେ ପରେ, କିଛି ଘଣ୍ଟା ପରେ ଯାଇ ଉପରେ ତାର ସଫ୍ଟ ଲ୍ୟାଣ୍ଡିଂ କରିବ, କେତେ ଉତ୍ସାହିତ ଅଛ, କେତେ ଖୁସି ଅଛ? ବହୁତ ଖୁସି ଅଛି, ଚନ୍ଦ୍ରଯାନ ଥ୍ରୀ ଏଇଠି ଭାରତର ସବୁ ଶେଷ ଯାଇଥିଲୁ, ସେଥିପାଇଁ ବହୁତ ଖୁସି ଅଛି। ନିହାତି ଭାବରେ ଇଏ ଯେଉଁ ପିଲାଙ୍କର ଉତ୍ସାହ, ଇଏ ପିଲାଙ୍କ ଭିତରେ ଯେଉଁ ଖୁସି, ଇଏ ଗୋଟେ ଅଲଗା ପ୍ରକାରର ଭାବନା ଦେଉଛି ଯେ ଭାରତୀୟ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେ ଯାହା ହେଲେ ବି ଭାରତୀୟ, କାହିଁକି ନା ଇଏ ଯେଉଁ ସଫଳତାଟା ଭାରତର, ଭାରତବାସୀଙ୍କର, ସେଥିପାଇଁ ଆଜି ଛାତ୍ରଛାତ୍ରୀଙ୍କ ଭିତରେ ଏହି ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଇଏ କେବଳ ଛୋଟିଆ କଥା ନୁହେଁ, ଜହ୍ନରେ ନାଁ ଲେଖି ଇତିହାସ ରଚିବାକୁ ଯାଉଛି ଭାରତ। ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ସତେ ଯେମିତି ପୁଣି ଭାରତର ଏକ ନୂଆ ଇତିହାସ ରଚା ହେବ ମହାକାଶ ବିଭାଗରେ। ଇଏ ମହାକାଶ କ୍ଷେତ୍ରରେ ଭାରତ ସବୁକି ପଛରେ ପକାଇ ଗୋଟେ ନୂଆ ଇତିହାସ ରଚିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ବିଶ୍ୱନାଥ ବିଶୋଇ, ଅର୍ଗସ୍ ନ୍ୟୁଜ୍।